ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ଚତୁର୍ଥ ଅଧ୍ୟାୟ ପରମାଣୁର ଗଠନ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ୍ ନିରପେକ୍ଷ, ବୁଝାଅ। ଟମସନଙ୍କ ମଡେଲ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ସେଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ସଂଯୁକ୍ତ ହୋଇ ରହିଥାଏ। ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଦ୍ୟୁତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାଏ। ତେଣୁ ପରମାଣୁଟି ବିଦ୍ୟୁତ୍ ନିରପେକ୍ଷ ଅଟେ। 2 ନମ୍ବର, ତିନୋଟି ଅବପରମାଣୁ କଣିକାର ନାମ ଲେଖ। ତିନୋଟି ଅବପରମାଣୁ କଣିକା ହେଲେ ଇଲେକ୍ଟ୍ରନ୍, ବିଯୁକ୍ତ ଚାର୍ଜ କଣିକା, ନ୍ୟୁଟ୍ରନ୍, ଚାର୍ଜ ବିହୀନ କଣିକା, ପ୍ରୋଟନ୍, ଯୁକ୍ତ ଚାର୍ଜ କଣିକା। 3 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 2 ଏବଂ ବସ୍ତୁତ୍ୱ 4। ଏହି ପରମାଣୁର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ୍ ଅଛି? ପରମାଣୁ କ୍ରମାଙ୍କ 2, ବସ୍ତୁତ୍ୱ ସଂଖ୍ୟା 4। ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା ହେଉଛି, ଆମେ ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ବିୟୋଗ କରିଦେବା, ଯେତିକି ଉତ୍ତର ଆସିବ ତାହା ହେଉଛି ନ୍ୟୁକ୍ଲିୟସରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା। 4ରୁ 2 ବିୟୋଗ କଲେ 2 ହେବ। ତାହେଲେ ଏହି ପରମାଣୁର ନ୍ୟୁକ୍ଲିୟସରେ ଦୁଇଟି ନ୍ୟୁଟ୍ରନ୍ ଅଛି। 4 ନମ୍ବର, ନାଇଟ୍ରୋଜେନ୍ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛି, ବୁଝାଅ। ନାଇଟ୍ରୋଜେନ୍ ପରମାଣୁର ନ୍ୟୁକ୍ଲିୟସ୍ ଚାରିପଟେ ଦୁଇଟି ସେଲ୍ ଯଥା କେ ଓ ଏଲ୍ ଅଛି। ତ ପ୍ରଥମେ ଆମେ ଜାଣିବା କି ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 7। ତ ନିୟମ ଅନୁସାରେ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବେ। ତାପରେ ଆଉ କେତୋଟି ଇଲେକ୍ଟ୍ରନ୍ ରହିଲା ନା ପାଞ୍ଚଟି। 7ରୁ 2 ମାଇନସ୍ କଲେ 5। ଆଉ ଯେଉଁ ବାକି ତକ ପାଞ୍ଚଟି ଇଲେକ୍ଟ୍ରନ୍ ଥିବେ, ସେମାନେ ଏଲ୍ ସେଲ୍ରେ ରହିବେ। ଏହା ହେଉଛି ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା। ସେହିପରି ଦେଖ, 5 ନମ୍ବର, Cl- ଆୟନର ଇଲେକ୍ଟ୍ରନ୍ ସଜ୍ଜା ଲେଖ। Cl- ଆୟନର ଇଲେକ୍ଟ୍ରନ୍ ସଜ୍ଜା ହେଉଛି 2 8 8। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, କିନ୍ତୁ ଏହା ଗୋଟିଏ ଆୟନ ଏଠି ଅଛି, ବିଯୁକ୍ତ ଆୟନ Cl-। ତାହେଲେ ଆଉ ଗୋଟେ ଏଠି ଚାର୍ଜ ଅଛି, ବିଯୁକ୍ତ ଚାର୍ଜ। ତ 17ରେ 1 ଯୋଗ କଲେ କେତେ ହେବ? 18। ତାହେଲେ ପ୍ରଥମ ସେଲ୍ରେ ବା କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ ନିୟମ ଅନୁସାରେ। ଏଲ୍ ସେଲ୍ରେ ଆଠଟି ରହିବେ, 2 8 10। ତାପରେ କେ ଏଲ୍ ପରେ ଏମ୍ ସେଲ୍। ଏମ୍ ସେଲ୍ରେ ବାକି ତକ ଇଲେକ୍ଟ୍ରନ୍ ବା ବଚିଥିବା ଇଲେକ୍ଟ୍ରନ୍ ଆଠଟି ଇଲେକ୍ଟ୍ରନ୍ ରହିବେ। ଯୋଗ କଲେ 2 ଆଉ 8 ଯୋଗ କଲେ 10, 10 8 18। ତାହେଲେ ମୋଟ 18ଟି ଇଲେକ୍ଟ୍ରନ୍। ତ Cl- ର ଇଲେକ୍ଟ୍ରନ୍ ସଂରଚନା। 6 ନମ୍ବର, ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବେ? ଅକ୍ଟେଟ୍ ନିୟମ ଅନୁସାରେ ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବେ। 7 ନମ୍ବର, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବେ? ଏମ୍ ସେଲ୍ରେ ସର୍ବାଧିକ 18ଟି ଇଲେକ୍ଟ୍ରନ୍ ରହିପାରିବେ। ପିଲାମାନେ, ଦେଖ କେମିତି, ଆମ 2n² ନିୟମ ଅନୁସାରେ। ତାହେଲେ ଏନ୍ ହେଉଛି, ଦେଖ, ଏମ୍ କେତେ ନମ୍ବରରେ ଆସିଛି? କେ ଏଲ୍ ଏମ୍। ତ କେ ହେଉଛି 1 ନମ୍ବରର, ଏଲ୍ ହେଉଛି 2 ନମ୍ବରରେ ଆସିଛି ଆଉ ଏମ୍ 3 ନମ୍ବରରେ। ତାହେଲେ ଏନ୍ ହେଉଛି ଏଠି 3। ତାହେଲେ 2 ଗୁଣନ 3ର ସ୍କୋୟାର, 2 ଗୁଣନ 3 ତିରି 9, 9 ଦୁଣେ 18। ତ ଏମ୍ ସେଲ୍ରେ ସର୍ବାଧିକ 18ଟି ଇଲେକ୍ଟ୍ରନ୍ ରହିପାରିବେ। ଏଠି ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା। 8 ନମ୍ବର, ସିଲିକନର ଯୋଜ୍ୟତା ତାର ଇଲେକ୍ଟ୍ରନ୍ ସଜ୍ଜାରୁ କିପରି ନିରୂପଣ କରାଯାଇପାରିବ? ସିଲିକନର ପରମାଣୁ କ୍ରମାଙ୍କ 14। ତାହେଲେ ଏହି ପରମାଣୁର ଇଲେକ୍ଟ୍ରନ୍ ସଜ୍ଜା ହେଉଛି, କେ ସେଲ୍ରେ ଦୁଇଟି ରହିବ ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଆଠଟି, ଏମ୍ ସେଲ୍ରେ ଚାରୋଟି। ଅର୍ଥାତ୍ ଏହାର ବାହ୍ୟତମ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ରହିଛି। ସିଲିକନ୍ ପରମାଣୁ ତାର ବାହ୍ୟତମ କକ୍ଷରେ ଥିବା ଚାରୋଟି ସଂଯୋଜକ ଇଲେକ୍ଟ୍ରନ୍କୁ ଭିନ୍ନ ପରମାଣୁ ସହ ମିଳିତ ଭାବେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାଏ ଓ ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ରୂପ ପ୍ରାପ୍ତ ହୋଇଥାଏ। ତେଣୁ ସିଲିକନର ଯୋଜ୍ୟତା 4 ଅଟେ। 9 ନମ୍ବର, ଗୋଟିଏ ପରମାଣୁର ପରମାଣୁ କ୍ରମାଙ୍କ 8। ଏଥିରେ କେତୋଟି ଇଲେକ୍ଟ୍ରନ୍ ଅଛି? ଦେଖ ପିଲାମାନେ, ଏଠି ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ ନା ଗୋଟିଏ ପରମାଣୁ ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କହନ୍ତି। ତାହେଲେ ପ୍ରୋଟନ୍ ସଂଖ୍ୟା କାହା ସହିତ ସମାନ? ଇଲେକ୍ଟ୍ରନ୍ ସଂଖ୍ୟା ସହିତ ସମାନ। ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 8 ହେବ। 10 ନମ୍ବର, ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ର ନାମ ଲେଖ। ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ର ନାମ ହାଇଡ୍ରୋଜେନ୍ ବା ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଓ ଟ୍ରାଇଟିୟମ୍। 11 ନମ୍ବର, ଗୋଟିଏ ମୌଳିକର ପ୍ରତୀକ ଏକ୍ସ, ଏହାର ପରମାଣୁ କ୍ରମାଙ୍କ 15, ବସ୍ତୁତ୍ୱ ସଂଖ୍ୟା 31। ଏ ସମସ୍ତଙ୍କୁ ସଂକ୍ଷେପରେ କିପରି ସାଙ୍କେତିକ ଉପାୟରେ ଲେଖାଯାଇପାରିବ? ତାହେଲେ ଦେଖ ପ୍ରଥମେ ପ୍ଲାନ୍, ଏଠି ଆମେ ପ୍ରଥମେ ମୌଳିକର ପ୍ରତୀକ ଏକ୍ସ ଲେଖିବା, ବସ୍ତୁତ୍ୱ ସଂଖ୍ୟାକୁ ଆମେ ଉପରେ ଲେଖିବା ଆଉ ପରମାଣୁ କ୍ରମାଙ୍କକୁ ଏଠି ତଳେ ଲେଖିବା। 12 ନମ୍ବର, ଆଇସୋଟୋପ୍ କ'ଣ, ଉଦାହରଣ ସହ ଲେଖ। ଆଇସୋଟୋପ୍, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ଉଦାହରଣ, ନାଇଟ୍ରୋଜେନର ଦୁଇଟି ଆଇସୋଟୋପ୍ ଅଛନ୍ତି। ଗୋଟେ ହେଉଛି, ଏଠି ଦେଖ ପିଲାମାନେ, ଦୁଇଟି ତାର ଆଇସୋଟୋପ୍ ଲେଖିଛି। ଏଠି ଯେଉଁ ନାଇଟ୍ରୋଜେନ୍ ଅଛି, ତାର ପରମାଣୁ କ୍ରମାଙ୍କ ହେଉଛି 7, ସମାନ ଅଛି। ଏଠି ବି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ଅଛି। କିନ୍ତୁ ଏଠି ଦେଖ, ଏଠି ନାଇଟ୍ରୋଜେନର ବସ୍ତୁତ୍ୱ 14, କିନ୍ତୁ ଏଠି ମଧ୍ୟ ନାଇଟ୍ରୋଜେନର ବସ୍ତୁତ୍ୱ 15। ଦେଖ, ଏଠି ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା ଅଛି। ତାପରେ ଅକ୍ସିଜେନର ତିନୋଟି ଆଇସୋଟୋପ୍ ଅଛନ୍ତି। ୟାର ଦେଖ, ଅକ୍ସିଜେନର ଏ ତିନୋଟି ଆଇସୋଟୋପ୍ରେ ଅକ୍ସିଜେନର ପରମାଣୁ କ୍ରମାଙ୍କ 8, କିନ୍ତୁ ଏହାର ବସ୍ତୁତ୍ୱ 16, 17 ଏବଂ 18। ଆଇସୋବାର କ'ଣ, ଉଦାହରଣ ସହ ଲେଖ। ବସ୍ତୁତ୍ୱ ସଂଖ୍ୟା ସମାନ ଥାଇ ଭିନ୍ନ ପରମାଣୁ କ୍ରମାଙ୍କ ଥିବା ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ତେଣୁ ପୋଟାସିୟମର ଉଦାହରଣ ନେଇପାରିବା। ପୋଟାସିୟମର ପରମାଣୁ କ୍ରମାଙ୍କ 19 ଓ କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20। ଏଇ ଦୁଇ ମୌଳିକର ବସ୍ତୁତ୍ୱ ସଂଖ୍ୟା କିନ୍ତୁ 40। ତ ଏଇ ଦୁଇ ମୌଳିକର ସଂକ୍ଷିପ୍ତ ସାଙ୍କେତିକ ରୂପ ଦେଖ ଏଠି ପିଲାମାନେ, ଏଇଟା ହେଉଛି ଆମର ପୋଟାସିୟମ ହେଉଛି କେ, କ୍ୟାଲସିୟମ ହେଉଛି ସି ଏ। କ୍ୟାଲସିୟମ ଆଉ ପୋଟାସିୟମ ଦୁଇ ଜଣଙ୍କର ବସ୍ତୁତ୍ୱ ସଂଖ୍ୟା ସମାନ 40, କିନ୍ତୁ ଏମାନଙ୍କର ପରମାଣୁ କ୍ରମାଙ୍କ ଅଲଗା ଅଲଗା। ୟାକୁ ଆମେ ଆଇସୋବାର ବୋଲି କହିବା। 14 ନମ୍ବର, ଉଦାହରଣ ସହ ଆଇସୋଟୋପ୍ ଓ ଆଇସୋବାର ମଧ୍ୟରେ ପ୍ରଭେଦ ଲେଖ। ଆଇସୋଟୋପ୍, ଆଇସୋବାର, ସମାନ ପରମାଣୁ କ୍ରମାଙ୍କ ଥାଇ ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା ଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ କୁହାଯାଏ। ସମାନ ବସ୍ତୁତ୍ୱ ସଂଖ୍ୟା ଥାଇ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ଥିବା ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ଆଇସୋଟୋପ୍ ଗୁଡ଼ିକର ଭୌତିକ ଧର୍ମ ଭିନ୍ନ ଭିନ୍ନ, କିନ୍ତୁ ରାସାୟନିକ ଧର୍ମ ସମାନ। ଆଇସୋବାର ଗୁଡ଼ିକର ଉଭୟ ଭୌତିକ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ଅଟେ। ଏଠି ଆମେ ଅକ୍ସିଜେନର ତିନୋଟି ଆଇସୋଟୋପ୍ର ଉଦାହରଣ ଲେଖିବା ଏବଂ ଏଠି ଆମେ ଜାଣିଛେ ପୋଟାସିୟମ ଆଉ କ୍ୟାଲସିୟମ ହେଉଛି ଆଇସୋବାର। 15 ନମ୍ବର, ଟମସନଙ୍କ ପରମାଣୁ ମଡେଲ ସମ୍ବନ୍ଧରେ ଆଲୋଚନା କର। ଟମସନଙ୍କ ପରମାଣୁ ମଡେଲ। ଟମସନଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ, ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ଅଟେ। 16 ନମ୍ବର, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା, ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି, ସେ ବିଷୟରେ ବୈଜ୍ଞାନିକ ରଦରଫୋର୍ଡ ଏକ ପରୀକ୍ଷାର ପରିକଳ୍ପନା କରିଥିଲେ। ଏହି ପରୀକ୍ଷାରେ ବୈଜ୍ଞାନିକ ରଦରଫୋର୍ଡ ଖଣ୍ଡିଏ ଅତି ପତଳା ସୁନା ପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ନିକ୍ଷେପ କରାଗଲା। ଆଲଫା କଣିକା ହେଉଛି ହିଲିୟମ ଆୟନ, ଯାହା ଦ୍ୱିଯୁକ୍ତାତ୍ମକ ଚାର୍ଜ ବହନ କରେ। ଏହାର ବସ୍ତୁତ୍ୱ 4 ୟୁନିଟ୍ ହୋଇଥିବାରୁ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାରେ ଯଥେଷ୍ଟ ପରିମାଣରେ ଶକ୍ତି ରହିଥାଏ। ଏଥିରେ ପର୍ଯ୍ୟବେକ୍ଷଣ ଏହାର କ'ଣ ହେଲା ନା, ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଭାବରେ ଗତି କଲା। କିଛି ଆଲଫା କଣିକାର ଗତିପଥ ବଙ୍କେଇ ହୋଇଗଲା। ଅଳ୍ପ କିଛି ଆଲଫା କଣିକା ସୁନାପାତିଆକୁ ଭେଦ ନ କରି ଯେଉଁ ଦିଗରେ ଯାଇଥିଲେ, ତାର ବିପରୀତ ଦିଗକୁ ପଛକୁ ଫେରି ଆସିଲେ। ସିଦ୍ଧାନ୍ତ, ସୁନାପାତିରେ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫମ୍ପା, ତେଣୁ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ଚାଲିଯାଉଛି। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କେଇ ଯାଉଛି, ଯେଉଁଥିରୁ ସୂଚନା ମିଳୁଛି ଯେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଦଖଲ କରିଛି। ଅତି ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇ 180 ଡିଗ୍ରୀ କୋଣରେ ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ଏଥିରୁ ସୂଚନା ମିଳୁଛି ଯେ ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। 17 ନମ୍ବର, ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ବୁଝାଅ। ତ ରଦରଫୋର୍ଡ ସୁନାପାତିଆ ପରୀକ୍ଷାକୁ ଭିତ୍ତି କରି ଏକ ମଡେଲର ପ୍ରସ୍ତାବ ଦେଇଥିଲେ। ଏହି ମଡେଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ବୋର୍ଙ୍କ ପରମାଣୁ ମଡେଲ ରଦରଫୋର୍ଡଙ୍କ ମଡେଲଠାରୁ କିପରି ଭିନ୍ନ, ବୁଝାଅ। ବୋର୍ଙ୍କ ପ୍ରସ୍ତାବିତ ମଡେଲରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ ଶକ୍ତି ସ୍ତରରେ ବାଣ୍ଟି ହୋଇ ରହିଥାନ୍ତି। ଏହି ମଡେଲ ପରମାଣୁର ସ୍ଥାୟିତ୍ୱ ବୁଝାଇ ପାରିଲା। ପରମାଣୁ ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସ୍ ହେତୁ ଥିଲା। ରଦରଫୋର୍ଡଙ୍କ ମଡେଲ। ରଦରଫୋର୍ଡଙ୍କ ପ୍ରସ୍ତାବିତ ମଡେଲରେ ପରମାଣୁ ମଧ୍ୟରେ ଅତି କ୍ଷୁଦ୍ର ନ୍ୟୁକ୍ଲିୟସ୍ ଅବସ୍ଥିତ ଓ ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଚାରିପଟେ ଘୂର୍ଣ୍ଣନ କରନ୍ତି। ଏହି ମଡେଲ ପରମାଣୁର ସ୍ଥାୟିତ୍ୱ ବିଷୟରେ ବୁଝାଇ ପାରିନଥିଲା। ପରମାଣୁର ବସ୍ତୁତ୍ୱ ପରମାଣୁର ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ଥିଲା। 19 ନମ୍ବର, ଆଇସୋଟୋପ୍ର ଚାରୋଟି ବ୍ୟବହାର ଲେଖ। ୟୁରାନିୟମର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣି ରୂପେ ବ୍ୟବହାର କରାଯାଏ। କୋବାଲ୍ଟର ଏକ ଆଇସୋଟୋପ୍ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡିନର ଏକ ଆଇସୋଟୋପ୍ ଥାଇରଏଡ୍ ଗ୍ରନ୍ଥି ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ। ଗୋଟିଏ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଜ୍ଜା ଲେଖ। ତାହେଲେ ଦେଖ ପିଲାମାନେ, ଏଠି helium, neon, argon, krypton, xenon, radon ଏସବୁ ହେଉଛନ୍ତି ନିଷ୍କ୍ରିୟ ମୌଳିକ। ତ ହିଲିୟମର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ ନା ଦୁଇଟି କେ ସେଲ୍ରେ। ତାହେଲେ ନିଅନ୍ର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍, ଆର୍ଗନ୍ର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍। ତାହେଲେ ଏହାକୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିବା। ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଥାଏ, ତାକୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିଥାଉ। Helium, neon, argon, krypton, xenon, radon ଏମାନେ ହେଉଛନ୍ତି ନିଷ୍କ୍ରିୟ ମୌଳିକ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ ଓ ନିଜ ସାଙ୍ଗ ପିଲାମାନଙ୍କ ସହିତ ସେୟାର ମଧ୍ୟ କରିବ।